ରତ୍ନଭଣ୍ଡାର ଚାବି ପରେ ଶ୍ରୀମନ୍ଦିରର ଫାଇଲ ଗାଏବ। ଜଗାର ଫାଇଲ ହଜାଇଦେଲେ ଜଗନ୍ନାଥ ସାରକା। ଲୋକସଭା ଭବନରୁ ଫାଇଲ ହଜିଲା ନା ଜାଣିଶୁଣି ହଜାଇଦେଲେ? ତଥ୍ୟ ନଦେବାକୁ ନୂଆ ଡ୍ରାମା କି? ସେବାୟତ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ସିଂହଦ୍ୱାର ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ହାଇକୋର୍ଟରେ ଦାଖଲ ହେବାକୁ ଥିବା ଦୁଇଟି ଫାଇଲ ଲୋକସେବା ଭବନରୁ ଗାଏବ ହେବା ପରେ କାଠଗଡ଼ାରେ ଆଇନ ବିଭାଗ। ମଙ୍ଗଳବାର ସବୁ ସେକ୍ସନକୁ ଆଇନ ବିଭାଗ ଲେଖିଥିବା ଏ ଚିଠି ସରକାରୀ ବ୍ୟବସ୍ଥାର ଗୁମର ଖୋଲିଛି। ଏହି ଚିଠିରେ ଏମିତି କିଛି ଲେଖା ଅଛି ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ ଓ ମର୍ମାହତ କରିବ। ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ଦୁଇଟି ଫାଇଲ ଲୋକସେବା ଭବନରୁ କେଉଁଆଡ଼େ ଗାୟବ ହୋଇଯାଇଛି, ଅର୍ଥାତ୍ ରାଜ୍ୟ ସରକାର ଜଗନ୍ନାଥଙ୍କ ଫାଇଲକୁ କେଉଁଆଡ଼େ ହଜାଇ ଦେଇଛନ୍ତି? ହଜିଥିବା ଦୁଇଟି ଫାଇଲ ହାଇକୋର୍ଟରେ ଦାଖଲ ହୋଇଥାନ୍ତା, ତେଣୁ ପ୍ରଶ୍ନ ଉଠୁଛି ଏ ଫାଇଲ ପ୍ରକୃତରେ ହଜିଛି ନା ସରକାର ହଜାଇ ଦେବାର ନାଟକ କରୁଛନ୍ତି? ସିଂହଦ୍ୱାର ଥାନାରେ ଏନେଇ ଏତଲା ଦେଇଛି ଜଗନ୍ନାଥ ସେନା। ସେନାର ଅଭିଯୋଗ, ହାଇକୋର୍ଟରେ ମାମଲା ଏଡ଼ାଇବାକୁ ଏହା ଏକ ସୁଚିନ୍ତିତ ଚାଲ। ମନ୍ତ୍ରୀ କହିଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଫାଇଲ ମିଳିଯିବ। ସରକାରୀ ଦପ୍ତର କୌଣସି କ୍ଲବ ନୁହେଁ କି କାହା ଘର ନୁହେଁ ଯେ ଫାଇଲ ହଜିଯିବ। କାହାର ସ୍ୱାର୍ଥ ଏଥିରେ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଥାନାରେ କୌଣସି ତଦନ୍ତ ନହେଲା ଆମେ କୋର୍ଟକୁ ଯିବୁ, ସିବିଆଇ ତଦନ୍ତ ପାଇଁ ଲଢ଼େଇ କରିବୁ। ମହାପ୍ରଭୁଙ୍କର କଥାକୁ ଆପଣମାନେ ଚାହିଁଲେ ଢୋକି ପାରିବେନି, ଅଣ୍ଟି ନିଆଁ ତଣ୍ଟି କାଟିକି ବାହାରି ପଡ଼ିବ। ତେଣୁକରି ଏବେ ଯେଉଁ ନୂଆ ନୂଆ ବାହାନା କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସେ ବେଳ ଆଉ ନାହିଁ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି, ବିଭାଗ ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ଅଛି, ତାକୁ ଗୁରୁତ୍ୱର ଭାବେ ବିଚାର ବିମର୍ଶ କରିଛି, ତାକୁ କିପରି ଭାବେ ତଦନ୍ତ କରି ତାକୁ ବାହାର କରିବାର ବ୍ୟବସ୍ଥା କରୁଛି। ରତ୍ନଭଣ୍ଡାର ଚାବି ହଜିବା ପରେ ଜଗନ୍ନାଥଙ୍କ ଫାଇଲ ହଜିବା ଘଟଣାକୁ ନେଇ ସେବାୟତଙ୍କ ଭିତରେ ତେଜିଛି ଅସନ୍ତୋଷ। ଫାଇଲ ଯେଉଁ ଜାଗାରେ ଥିଲା, କେଉଁଠୁ ଆସିଲା, କାହା ପାଖରେ ପହଞ୍ଚିଲା, ତା ପାଖରେ ଜିନିଷଟା କେମିତି ଲିକ୍ ହେଲା, ଫାଇଲ ଗାଏବ ହେଇଛି ବୋଲି, ଏସବୁ ଜିନିଷ ସମସ୍ତଙ୍କ ଜାଣତ ରହୁଛି। ତେଣୁକରି ଏହା ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି, ଆଉ ଯେଉଁମାନେ ଏହା ଧିଏରେ ସମ୍ପୃକ୍ତ ଭାବରେ ସମ୍ପୃକ୍ତ ଅଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ାକୁ ଏପଟ ସେପଟ କରୁଛନ୍ତି, ତାକୁ ହଜେଇ ଯାଉଛନ୍ତି ଜାଣିଶୁଣିକରି, ତାଙ୍କ ଉପରେ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ସେପଟେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି ସାମ୍ବାଦିକ ସମ୍ମିଳନୀ କରି କହିଛି ଯେଉଁ ଫାଇଲ ହଜିଛି ତାହା କେଉଁ ସଂକ୍ରାନ୍ତୀୟ ଫାଇଲ ଓ କେମିତି ହଜିଲା ସରକାର ସ୍ପଷ୍ଟୀକରଣ ରଖନ୍ତୁ, ଆଉ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି ବିଜେପି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ସରକାର ଫାଇଲ ଲୁଚାଇ ହଜିବାର ନାଟକ କରୁଛନ୍ତି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ମାପିଚୁପି ବୟାନ ରଖିଛି ବିଜେଡି। ସବୁ ଫାଇଲର ଇ ଫାଇଲିଂ ବ୍ୟବସ୍ଥା ଅଛି, ତାହେଲେ ଫାଇଲ ହଜିଲା କେମିତି? ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, କାରଣ ସାରା ଓଡ଼ିଶା ଲୋକଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ ଯେ ସେ ଫାଇଲ କୋଉ ବିଷୟର ଫାଇଲ ଥିଲା। ମୋର ବିଶ୍ୱାସ ସେ ଫାଇଲ ହଜିନି, ଫାଇଲଟାକୁ ସେମାନେ ଲୁଚାଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତିଲା। ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ, ଓଡ଼ିଶାର ଶାସନ ନେବା ଉଚିତ ନୁହେଁ। ଏ କୋଉଦିନ ଜଗନ୍ନାଥ କୋଉଠି ନେଇ ବିକ୍ରି କରିଦେବ? ଏ ନବୀନ ସରକାର ଚାବି ଗଲା ଭଣ୍ଡାରରେ, କିଛି କଣ ଗଲାଣି କିଛି କେହି ନାହିଁ, ଫାଇଲ ବି ଗଲା, ତେବେ ଜଗିଥବ ଜଗିଥବ ନବୀନ ପଟ୍ଟନାୟକ। କୋଉଦିନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କିଏ ନେଇଯିବେ ତେବେ ଜାଣିପାରିବ। ଯୋଉ କଥା କହେ ଏଥିରେ କିଛି ନୂଆ କଥା କିଛି ନୁହେଁ, ଅନେକ ସମୟରେ ମଧ୍ୟ ଆମେ ଦେଖାଯାଉଛି ଯେଉଁମାନେ ଦାୟିତ୍ୱରେ ଥାନ୍ତି ବେଳେବେଳେ ସେମାନଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ଏଭଳି କାର୍ଯ୍ୟ କରିବା କଥା କରନ୍ତି ନାହିଁ, କିନ୍ତୁ ଆମେ ଗୋଟେ ସରକାରକୁ ସେଥିପାଇଁ ଦାୟୀ କରିବା ମୋ ମତେ ଠିକ୍ ନୁହେଁ। 2018 ମସିହାରେ ବି ଏମିତି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯିବା ସମୟରେ ଚାବି କେଉଁଆଡ଼େ ଗାଏବ ହୋଇଯାଇଥିଲା, ଫଳରେ ଆଜି ପର୍ଯ୍ୟନ୍ତ ଖୋଲାଯାଇପାରୁନାହିଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଗୋଟିଏ ପଟେ ଶ୍ରୀମନ୍ଦିରର ସ୍ଥାୟୀ ପ୍ରଶାସକ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ପାଳନ କରୁନଥିବା ବେଳେ ଏ ନେଇ ପ୍ରଶ୍ନ ପଚାରିଲେ କିନ୍ତୁ ମୁହଁ ଖୋଲୁନାହାନ୍ତି ମୁଖ୍ୟ ପ୍ରଶାସକ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, ପୁରୀରୁ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତି ଓ ଭୁବନେଶ୍ୱରରୁ ସୁଶାନ୍ତ ସାହୁ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।